ପ୍ରଦୀପରେ ଶ୍ରମିକ ମୃତ୍ୟୁକୁ ନେଇ ଆର୍ସେଲର୍ମିତାଲ୍ ନିର୍ପନ୍ ଷ୍ଟିଲ୍ ଫାଟକ ସମ୍ମୁଖରେ ପ୍ରବଳ ଉତ୍ତେଜନା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ମୃତ୍ୟୁବରଣ କରିଥିବା ଶ୍ରମିକର ପରିବାର ଓ ଗାଁ ଲୋକେ ଅଡ଼ି ବସିଛନ୍ତି। ଘଟଣାଟି ଶୁକ୍ରବାର ରାତିରେ ଘଟିଥିବା ସୂଚନା ମିଳିଛି। ଆର୍ସେଲର୍ମିତାଲ୍ ନିର୍ପନ୍ ଷ୍ଟିଲ୍ରୁ ସେକେଣ୍ଡ ସିଫ୍ଟ ଡ୍ୟୁଟି ସାରି ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ୍ର ବାଲିସୁଆଁ ଗ୍ରାମରୁ ଯାଉଥିବା ସମୟରେ ମଶାକଣି ନିକଟରେ ଏକ ହାଇୱା ଧକ୍କାରେ ମୃତ୍ୟୁବରଣ କରିଥିଲେ କଳ୍ପତରୁ ରାଉତ। କଳ୍ପତରୁଙ୍କର ମୃତ୍ୟୁ ଖବର ପାଇବା ପରେ ଗ୍ରାମର ଲୋକେ ଆସି କଳ୍ପତରୁଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ପରିବାର ଲୋକେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ କ୍ଷତିପୂରଣ ଦାବିରେ କଳ୍ପତରୁ କାର୍ଯ୍ୟ କରୁଥିବା ଆର୍ସେଲର୍ମିତାଲ୍ ନିର୍ପନ୍ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। କଳ୍ପତରୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଘରେ ତାଙ୍କର ପତ୍ନୀ, ଛୋଟ ପୁଅ, ଝିଅ ସହିତ 70 ବର୍ଷର ବାପା ଏକ ପ୍ରକାର ନିରାଶ୍ରୟ ପାଲଟି ଯାଇଛନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ଶବ ବ୍ୟବଚ୍ଛେଦ ପରେ ସିଧା କମ୍ପାନୀ ନିକଟକୁ ଶବ ଆଣି ଧାରଣାରେ ବସିଥିଲେ ଗ୍ରାମବାସୀ। ଆମର ସେ ସାହିରେ ଦାଦା ଆମର ସେ ମିତଲରୁ ଡ୍ୟୁଟି କରି ଫେରୁଥିଲେ ରାତି 10ଟା ବେଳେ ବି ସିଫ୍ଟ କରିକିରି ଆଉ ହାଇବା ତାଙ୍କ ଉପରେ ଚଢ଼େଇ ଦେଇଛି ଆଉ ରାତି 10ଟା ପହଞ୍ଚିଲା ମେଡ଼ିକାଲ ଭିତରେ ମରିଯାଇଛି। ଯେହେତୁ ସେ 10 ବର୍ଷ ହେଲା ଏଇଠି କମ୍ପାନୀରେ ମିତଲ କମ୍ପାନୀରେ କାମ କରୁଛନ୍ତି, ତାଙ୍କର ଛୋଟ ଛୋଟ ପିଲା 2 ଜଣ ଆଉ 80 ବର୍ଷର ବୃଦ୍ଧ ବାପା ଜଣେ, ତାଙ୍କୁ କେମିତି କମ୍ପାନୀ ତରଫରୁ ସାହାଯ୍ୟ ମିଳୁ ସେଇ ହିସାବରେ ଦାବିପତ୍ର କରି ଆମେ ବସିଛୁ ଏଇଠି। ଆଉ ଏପର୍ଯ୍ୟନ୍ତ 3-4 ଘଣ୍ଟା ହେଲା ଏଇଠି ଆମେ ବସିଲେଣୁ, କମ୍ପାନୀ ତରଫରୁ କିଛି ଆମକୁ ଇଏ ଆସିନି। ଆମେ ମିଡ଼ିଆ ସାହାଯ୍ୟରେ ଆପଣଙ୍କୁ ସହଯୋଗ ମାଗିଛୁ। ଆଉ 10 ବର୍ଷ ହେଲା କାମ କଲେଣି ଏଇଠି ମିତଲ କମ୍ପାନୀରେ, ଏସ୍ଆର୍ ଥିଲେ, ଏସ୍ଆର୍ ବିକ୍ରି ମିତଲରେ ଜଏନ୍ କରିଛନ୍ତି। ଆମେ ଦାବି କରୁଛୁ 20 ଲକ୍ଷ ଟଙ୍କା ତାଙ୍କର ପେନ୍ସନ୍ ଲାଗି ହଉ ଆଉ ତାଙ୍କ ମିସେସ୍କୁ ଚାକିରି ମିଳି ଦିଆଯାଉ। ତେବେ ଜଣେ ଶ୍ରମିକ କାର୍ଯ୍ୟରୁ ଫେରୁଥିବା ସମୟରେ ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଥିବାରୁ କମ୍ପାନୀ ତରଫରୁ ତାର ପରିବାରର ଭରଣ ପୋଷଣ କରିବାକୁ ଦାବି ରଖିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ କମ୍ପାନୀ ତାଙ୍କର ଦାବି ପୂରଣ କରିନାହିଁ ସେ ପର୍ଯ୍ୟନ୍ତ ଶାନ୍ତିର ସହିତ ଧାରଣାରେ ବସିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।